ଆଚ୍ଛା ୱେଲକମ୍ ପିଲାମାନେ ୱେଲକମ୍। ଦେଖ ପୂର୍ବରୁ ତୁମର ବ୍ୟାକ୍ଟେରିଆ ପଢ଼ା ହେଉଥିଲା ହେଲା, ଆଜି ପଢ଼ା ହେବ ବ୍ୟାକ୍ଟେରିଆ ରିପ୍ରଡ଼କ୍ସନ୍ ବିଷୟରେ, ବୁଝିପାରିଲ? ତ କେମିତି ଗୋଟେ ବ୍ୟାକ୍ଟେରିଆରେ ରିପ୍ରଡ଼କ୍ସନ୍ ହେଉଛି ହେଲା। ଆଚ୍ଛା ତ ଦେଖ, ମୁଁ ଡାଇଗ୍ରାମ ଗୋଟେ ଅଛି ଏଠି ତୁମ ସାମ୍ନାରେ। ବ୍ୟାକ୍ଟେରିଆର ବାହାରେ ଯେଉଁଟା ଥାଏ କ'ଣ କୁହାଯିବ ତାକୁ? ସେଲୱାଲ କୁହାଯିବ। ସେଲୱାଲ ଭିତରେ କ'ଣ ଥିବ? ସେଲ୍ ମେମ୍ବ୍ରେନ୍ ଥିବ ହେଲା, ଆଉ ତା ଭିତରେ କ'ଣ ଅଛି? ଆମର ଡିଏନ୍ଏ ଅଛି, ବୁଝିପାରିଲ? ଇଭେନ୍ ଆମର ଯେତିକି ବି ୟୁକାରିଓଟିକ୍ ସେଲ୍ ଅଛନ୍ତି, ମ୍ୟାକ୍ସିମମ୍ ଦେଖାଯାଏ ଡିଏନ୍ଏ। ଡିଏନ୍ଏ ଯେ କ'ଣ ନା ଜେନେଟିକ୍ ମେଟେରିଆଲ୍। ଓକେ ଦେଖ, ଫାର୍ଷ୍ଟ କହିଛି ଯେ ଦେ ରିପ୍ରଡ୍ୟୁସ୍ ଏସେକ୍ସୁଆଲି ବାଇ ମେନ୍ଲି ବାଇ ଫିଜନ୍ ହେଲା। ତ ଫିଜନ୍ ଦ୍ୱାରା କ'ଣ କରନ୍ତି ନା ସେମାନେ ରିପ୍ରଡ଼କ୍ସନ୍ କରନ୍ତି ହେଲା। ଏଇଟା ଗୋଟେ କ'ଣ ନା ଗୋଟେ ଏସେକ୍ସୁଆଲ୍ ରିପ୍ରଡ଼କ୍ସନ୍ ମନେ ରଖିବ ହେଲା। ଫିଜନ୍ ଦ୍ୱାରା ସେମାନେ ଏସେକ୍ସୁଆଲ୍ ରିପ୍ରଡ଼କ୍ସନ୍ କରନ୍ତି, କେଉଁମାନେ? ବ୍ୟାକ୍ଟେରିଆ ମାନେ, ବୁଝିପାରିଲ? ଆଚ୍ଛା ତା'ପରେ କହିଛି ଅଣ୍ଡର ଅନଫେଭରେବୁଲ୍ କଣ୍ଡିସନ୍ସ ଦ ରିପ୍ରଡ଼କ୍ସନ୍ ଥ୍ରୋ ସ୍ପୋର୍ ହେଲା। ଯେଉଁ ଟାଇମ୍ରେ କଣ୍ଡିସନ୍ଟା ଅନଫେଭରେବୁଲ୍ ଥାଏ ସେଇ ଟାଇମ୍ରେ ରିପ୍ରଡ଼କ୍ସନ୍ କେମିତି ହୁଏ ନା ଥ୍ରୋ ସ୍ପୋର୍ ଦ୍ୱାରା ହୁଏ ହେଲା। ତା'ପରେ କହିଛି ସେକ୍ସୁଆଲ୍ ରିପ୍ରଡ଼କ୍ସନ୍ ମେ ଅଲ୍ସୋ ଟେକ୍ସ ପ୍ଲେସ୍ ଇନ୍ ଏ ପ୍ରିମିଟିଭ୍ ୱେ ବାଇ ଡିଏନ୍ଏ ଟ୍ରାନ୍ସଫର୍ ଫ୍ରମ୍ ୱାନ୍ ବ୍ୟାକ୍ଟେରିୟମ୍ ଟୁ ଅନଦର୍ ବ୍ୟାକ୍ଟେରିୟମ୍ ହେଲା। ତ ସେ କ'ଣ କହିଲା? ସେ କହୁଛି ଆମ ଯେଉଁ ସେକ୍ସୁଆଲ୍ ରିପ୍ରଡ଼କ୍ସନ୍ ହେଉଛି ହେଲା, ସେଇଟା ବହୁତ ପୂର୍ବରୁ ଯେଉଁ ୱେ ଥିଲା ନି, ପୁରୁଣା ୱେ ଥିଲା, ତ ସେଇ ପୁରୁଣା ୱେରେ ହିଁ ହେଉଛି। ପୁରୁଣା ୱେଟା କ'ଣ ଥିଲା ନା ଡିଏନ୍ଏ ଟ୍ରାନ୍ସଫର୍ ହେଉଥିଲା କେଉଁଥିରୁ ନା ତୁମର ଗୋଟେ ବ୍ୟାକ୍ଟେରିଆରୁ ଆଉ ଗୋଟେ ବ୍ୟାକ୍ଟେ ଟ୍ରାନ୍ସଫର୍ ହେଉଥିଲା, ବୁଝିପାରିଲ? ତ ସେ କହିଛି କ'ଣ ନା ସେକ୍ସୁଆଲ୍ ରିପ୍ରଡ଼କ୍ସନ୍ ମେ ଅଲ୍ସୋ ଟେକ୍ସ ପ୍ଲେସ୍ ଇନ୍ ଏ ପ୍ରିମିଟିଭ୍ ୱେ ହେଲା ବାଇ ଡିଏନ୍ଏ। ତ ଡିଏନ୍ଏ ଦ୍ୱାରା ହିଁ କ'ଣ ହୁଏ ନା ପୂର୍ବରୁ ସେକ୍ସୁଆଲ୍ ରିପ୍ରଡ଼କ୍ସନ୍ ହେଉଥିଲା। ଆଚ୍ଛା କେମିତି ହେଉଥିଲା ନା ଗୋଟେ ବ୍ୟାକ୍ଟେରିଆରୁ ଆଉ ଗୋଟେ ବ୍ୟାକ୍ଟେରିଆକୁ ଡିଏନ୍ଏଟା ଆମର ଟ୍ରାନ୍ସଫର୍ ହେଉଥିଲା, ବୁଝିଗଲା? ତା'ପରେ ଯିବା ପ୍ରାୟନ୍ସକୁ। ଆଚ୍ଛା ପ୍ରାୟନ୍ସ କ'ଣ ଦେଖିବା ଟିକେ, ପ୍ରାୟନ୍ସ କ'ଣ ହେଲା? ଦେଖ ଦ ଟର୍ମ ପ୍ରାୟନ୍, ପ୍ରାୟନ୍ ମାନେ କ'ଣ ନା ପ୍ରୋଟିନାସିୟସ୍ ଇନଫେକ୍ଟିଭ୍ ପାର୍ଟିକଲ୍ସ ହେଲା। ତ ପ୍ରାୟନ୍ର ମାନେ ମନେ ରଖିବାଟା କ'ଣ ନା ପ୍ରୋଟିନାସିୟସ୍ ଇନଫେକ୍ଟିଭ୍ ହେଲା ପାର୍ଟିକଲ୍ସ, ତାକୁ କୁହାଯାଏ ପ୍ରାୟନ୍ ହେଲା। ଦେଇଥିଲେ କିଏ ଫାର୍ଷ୍ଟ ନା ଷ୍ଟାନ୍ଲେ ବି ପ୍ରୁସିନର୍ ହେଲା। ଷ୍ଟାନ୍ଲେ ବି ପ୍ରୁସିନର୍ ଇଟ୍ ଇଜ୍ ଷ୍ଟେବୁଲ୍ ଷ୍ଟ୍ରକ୍ଚର୍ ଅଫ୍ ଏବ୍ନର୍ମାଲି ଫୋଲ୍ଡେଡ୍ ପ୍ରୋଟିନ୍ସ ହେଲା। ତ ପ୍ରାୟନ୍ଟା କ'ଣ ନା ପ୍ରୋଟିନ୍ ଗୁଡ଼ା ଯେଉଁ ଫୋଲ୍ଡେଡ୍ ହେଇଥାନ୍ତିନି ତା'ର ଗୋଟେ ଏବ୍ନର୍ମାଲ୍ ଆଉ ଷ୍ଟେବୁଲ୍ ଷ୍ଟ୍ରକ୍ଚର୍ଟା ହେଲା। ତା'ପରେ କହିଛି ଇଟ୍ ଇଫେକ୍ଟ ଦ ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ମାନେ ବ୍ରେନ୍ ଉପରେ ଆଉ ସ୍ପାଇନାଲ୍ କୋଡ଼୍ ଉପରେ ସେ କ'ଣ କରେ ନା ଇଫେକ୍ଟ ପକାଏ ବା ଏଫେକ୍ଟ ପକାଏ ହେଲା। ପୁଣି କହିଛି ଇଟ୍ ରେସ୍ପନ୍ସିବୁଲ୍ ଫର୍ କୋଜିଂ ବୋଭାଇନ୍ ସ୍ପଞ୍ଜିଫର୍ମ ଏନ୍ ସେଫାଲୋପାଥି ବା ତାକୁ କୁହାଯାଏ ମେଡ୍ କାଓ ଡିଜିଜ୍। ଏଇଟା ମନେ ରଖିବାରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ହେଲା, ପଚାରିବ ଯେ କେଉଁ ତୁମର କେଉଁ ଅର୍ଗାନିଜମ୍ଟା ଜେନେରାଲି ମେଡ୍ କାଓ ଡିଜିଜ୍ କରେ, କିଏ କରେ ନା ପ୍ରାୟନ୍ସ, ବୁଝିପାରିଲ? ଦେଇଥିଲେ କିଏ ନା ଷ୍ଟାନ୍ଲେ ବି ପ୍ରୁସିନର୍, ବୁଝିପାରିଲ? ଆଉ କ'ଣ କହିଛି ହ୍ୟୁମାନ୍ କେସ୍ରେ କ'ଣ ଅଛି? ଦେଇଛି କ୍ରିଉଜ୍ ଫେଲ୍ଟ ଜାକବ୍ ଡିଜିଜ୍ ଇନ୍ ହ୍ୟୁମାନ୍ସ ହେଲା। ତ କ'ଣ କରେ ନା କ୍ରିଉଜ୍ ଫେଲ୍ଟ ଜାକବ୍ ଡିଜିଜ୍ ଇନ୍ ହ୍ୟୁମାନ୍ସ, ବୁଝିପାରିଲ? ତ ବହୁତ ଡେଞ୍ଜର ଜିନିଷଟା ହେଲା, ଭଲସେ ମନେ ରଖିବ ଆଉ କ'ଣ। ଆଗକୁ ଯିବା, ଆମର ଅଛି ନେକ୍ସଟ କ'ଣ ନା ଭାଇରସ୍ ହେଲା। ଆଚ୍ଛା ଭାଇରସ୍ କ'ଣ ନା ଭାଇରସ୍ ଆର୍ ଏ ସେଲୁଲାର ଦେ ଆର୍ ନଟ୍ ପ୍ଲେସ୍ଡ ଏନିୱେୟାର ଇନ୍ ହ୍ୱିଟାକର୍ସ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଜାଣିଛ ଆମର ଯେଉଁ ଥିଲେନି ଆର୍ ଏଚ୍ ହ୍ୱିଟାକର୍, ସେ କ'ଣ କହିଥିଲେ? ସେ ଟୋଟାଲ୍ ପାଞ୍ଚଟା କିଙ୍ଗଡମ୍ ଦେଇଥିଲେ, କ'ଣ କ'ଣ? ଗୋଟେ ହେଲା ତୁମର ମନେରା, ପ୍ରତିଷ୍ଠା, ଫଙ୍ଗାଇ, ପ୍ଲାଣ୍ଟି ଆଉ ଏନିମଲିଆ, ବୁଝିପାରିଲ? ତ ସେଇ ଭିତରେ କୌଣସି ଜାଗାରେ କ'ଣ ଭାଇରସ୍ ଅଛି କି ନାହିଁନି? ତ ସେଇଟା କୁହାହେଇଛି ଯେ ଭାଇରସ୍ କୌଣସି ଜାଗାରେ ପ୍ଲେସ୍ କରେନି, କାହା ଭିତରେ ନା ଆମ ଯେଉଁ ପାଞ୍ଚଟା କିଙ୍ଗଡମ୍ ଦିଆ ହେଇଥିଲା ତା ଭିତରେ ହେଲା। ତ ସେପାଇଁ ଭାଇରସ୍ ଆର୍ କ'ଣ ନା ଭାଇରସ୍ ଆର୍ ନଟ୍ ଟ୍ରୁଲି ଲିଭିଂ ହେଲା, ସେମାନେ ଟ୍ରୁଲି ବି ନୁହନ୍ତି, କିନ୍ତୁ କ'ଣ ହୁଅନ୍ତି ଯେତେବେଳେ ଆମ ବଡି ଭିତରେ ଗ୍ରୋ କରେ ନା ସେତେବେଳେ ତାକୁ ଲିଭିଂ ବୋଲି କୁହାଯାଏ, ବୁଝିପାରିଲ? ବଡି ବାହାରେ ଥିଲେ ନନ୍ ଲିଭିଂ ଥିବ, ବଡି ଭିତରେ ହେଲେ ଲିଭିଂ ଥିବ ହେଲା। ତା'ପରେ କହୁଛି ଦେ ଆର୍ ନନ୍ ସେଲୁଲାର ଅର୍ଗାନିଜମ୍ସ କ୍ୟାରେକ୍ଟରିଷ୍ଟିକ୍ ବାଇ ଇନର୍ଟ କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର୍ ଆଉଟସାଇଡ୍ ଦ ଲିଭିଂ ସେଲ୍ସ ହେଲା। ତ ସେ କହିଛି କ'ଣ ନା ଦିଜ୍ ଆର୍ ନନ୍ ସେଲୁଲାର ଅର୍ଗାନିଜମ୍ସ
कैरेक्टरिस्टाइज बाय द इनर्ट क्रिस्टलाइन स्ट्रक्चर आउटसाइड द लिविंग सेल्स। तो ये गोटे गोटे कौन ना गोटे गोटे नॉन सेलुलर ऑर्गानिज्म गुड़ा है मैंने कौन से सेल ऑर्गेनेल नहीं दिज आर नॉन सेलुलर ऑर्गानिजम्स। ओके पुणी कही कौन ना दे आर ऑब्लिगेट बा कंपलसरी पारासाइट्स ऑब्लिगेट माने कौन रे ऑब्लिगेट माने कौन आ फैकल्टी माने कौन ऑब्लिगेट माने हला भाविनियो गोटे बॉडी उपरे गोटे पारासाइट डिपेंड करुचे हला जदि से बॉडीटा बाय चांस डेथ हो जाउचे हला तले से पारासाइटटा अलगा होस्ट बॉडी भी चेंज कर पारिबो बुझि पारलो। अच्छा पुणी कही वन्स इनसाइड ए लिविंग सेल दे टेक ओवर द होस्ट सेल मशीनरी टू रेप्लिकेट देमसेल्व्स किलिंग द होस्ट। ता माने कहला कौन जदि गोटे भाइरस गोटे लिविंग सेल एंट्री करे तले से कौन कर ना जितकी भी से लिविंग सेल रो बा होस्ट सेल मशीनरी थी मैंने डीएनए आरएनए जहाँ भी थी सब से कंट्रोल करदेव निज को रेप्लिकेट कर आउ कौन कर से होस्ट को मारदेव लास्ट्रे है भाइरस मान कौन भाइरस मान है भेनम बा पॉइजनस फ्लुइड भाइरस मान कौन भाइरस मान है भेनम और पॉइजनस फ्लुइड बुझिपाल देख भाइरस विषय किसी पढ़िया डिटेल टी देखा कौन कौन अच्छे भाइरस विषय से कही डी जे इवानोस्की लीड द फाउंडेशन ऑफ डिस्कवरी ऑफ भाइरस है से कह कौन ना डी जे इवानोस्की कौन करते ना भाइरस डिस्कवरी करते हि आइडेंटिफाइड कॉजेटिव एजेंट ऑफ सॉरी हि आइडेंटिफाइड कॉजेटिव एजेंट ऑफ मोजाइक डिजीज ऑफ टोबाको which are smaller than the bacteria as they can pass through bacterial proof filter hala to se kon koithile na amaro jo thile dj virus ki se kon kole na virus ko discover korthile first second hala kon na se koithile kon na amar jo tobacco upare jo virus ta mane infect korichi hala to sei infect kala pore kon hobo na se bacteria ro sano hala jo virus ta amar tobacco ko infect korthila से भाइरसटा कौन ना बैक्टेरिया भी सानो कौन पाई सानो ना से इजिली जो गुड़ा बैक्टेरिया पास कर पारे से गुड़ा भी से पास कर जाती दे कैन पास थ्रो बैक्टेरिया प्रूफ फिल्टर्स से इजिली पास कर आराम से पुणी कही कौन ना एम डब्ल्यू बेजोनिके फाउंड दैट द एक्जाक्ट सॉरी द एक्सट्राक्ट ऑफ इनफेक्टेड प्लांट कॉजेस डिजीज इन हेल्दी प्लांट है तो से कौन कहले बेजोनिके कौन कहले से कहले जे आम जो इनफेक्टेड प्लांट थाए से आम जो माने जो भाइरस पाचे जो एक्सट्राक्ट करे से कौन करे ना हेल्दी प्लांट को भी डिजीज कर पार चाहे तो से आउ कौन कही कही हि कॉल द फ्लुइड एज कंटाजियम वाइबम फ्लुइडम ता माने इनफेक्शियस लिविंग फ्लुइड है फ्लुइडम माने फ्लुइड कंटाजियम माने तो मोर इनफेक्शियस भाइबम मान मान भाइरस को नहीं कौन मन रखिए क्वेश्चन पचारे जे किए कही पचार जे कंटाजियम भाइबम फ्लुइडम विषय किए कही कौन कही पचार एम डब्ल्यू बच्चन कौन कही मन रखे डब्ल्यू एम स्टानले क्रिस्टलाइज्ड भाइरसेस एंड डेमोनस्ट्रेट दैट द क्रिस्टल कंटेन लार्जली प्रोटीन्स इन नॉट आउटसाइड द होस्ट सेल तो से कौन कहले ना स्टानले कौन कही तो स्टानले कौन कले ना भाइरस को कौन कले क्रिस्टलाइज कले फास्ट सेकंड कौन है डेमोनस्ट्रेट कले कौन ना कि क्रिस्टाल भाई जिन थाए जोटा कि बाहर इनोट थाए बुझिपाल देख मुझे देखा देख ये भाइरसटा ये तो हेड पार्टा ये तो कलर पार्टा ये सीथ ये टेल तो जो हेड पार्ट्रे जो डायग्राम ना हेड़ा कम देखा जाए क्रिस्टल भाई पूरा क्रिस्टल एक्जाक्टली क्रिस्टल थी डायग्राम बुझिपाल ना पूरा एक्जाक्टली क्रिस्टल भाई देखा डायग्राम है स्ट्रक्चर दे अच्छा स्ट्रक्चर कौन दे से कही इन एडिशन टू प्रोटीन्स द वायरसेस ऑल्सो कंटेन जेनेटिक मटेरियल आइदर डीएनए हो पारे किंबा आरएनए हो पारे किंतु नेवर बोथ है कौन से जगह भी बोथ नथिबो माने डीएनए आरएनए मिसिंग नथिबो से आरएनए हो पारे आइदर नहले आइदर तुम्हारा डीएनए हो पारे
ବୁଝିପାରିଲ ହେଲା। ତାପରେ ଅଛି କ'ଣ, ସେ କହିଛି ଇଟ୍ ଇଜ୍ ଏ ନ୍ୟୁକ୍ଲିଅର୍ ପ୍ରୋଟିନ୍ ଆଣ୍ଡ ଦ ଜେନେଟିକ୍ ମେଟେରିଆଲ୍ ଇଜ୍ ଇନଫେକ୍ସିଅସ୍। ହେଲା, ଦେଖ ଯେତେବେଳେ ମନେକର ମୁଁ ମିଶେଇବି, କାହାକୁ ମିଶେଇବି, ଶୁଣ କହୁଛି ଟିକେ ମନେ ରଖିବ ହେଲା। ତୁମର କ'ଣ ହେଲା ସିଚୁଏସନ୍, ଯେତେବେଳେ ମିଶିବ କ'ଣ ନା ନ୍ୟୁକ୍ଲିକ୍ ଆସିଡ୍ ପ୍ଲସ୍ ପ୍ରୋଟିନ୍, ହେଲା, ବାହାରିବ କ'ଣ ନା ନ୍ୟୁକ୍ଲିଅ ପ୍ରୋଟିନ୍, ବୁଝିପାରିଲ ନା। ହେଲା, ନ୍ୟୁକ୍ଲିକ୍ ଆସିଡ୍ ପ୍ଲସ୍ ପ୍ରୋଟିନ୍, ବାହାରିବ କ'ଣ ନା ନ୍ୟୁକ୍ଲିଅ ପ୍ରୋଟିନ୍। ହେଲା, ଆଚ୍ଛା, ତ ସିଏ କହିଲା କ'ଣ, ଆମ ଯେଉଁ ପ୍ରୋଟିନ୍ ଥାଏ ଭାଇରସ୍ରେ, କିନ୍ତୁ ବୋଥ୍ ଡିଏନ୍ଏରେ ନଥିବ, ଆଇଦର ଆରେ ନଥିବ ନହେଲେ ଆଇଦର ଡିଏନ୍ଏ ଥିବ। ହେଲା, ପୁଣି କହିଛି କ'ଣ, ଏଇଠି ଯେ ନ୍ୟୁକ୍ଲିଅ ପ୍ରୋଟିନ୍, ଆଉ କହିଛି କ'ଣ, ଦ ଜେନେଟିକ୍ ମେଟେରିଆଲ୍ ଇଜ୍ ଇନଫେକ୍ସିଅସ୍, ମାନେ ସେ ଆରେନ୍ ଥାଉ କି ଡିଏନ୍ଏ ଥାଉ, ଯାହା ଭିତରେ ସେଇଟା କ'ଣ ହେଇଥିବ ନା ଇନଫେକ୍ସିଅସ୍ ହେଇଥିବ, ବୁଝିପାରିଲ। ଦେନ୍ କହିଲା ଭାଇରସ୍ ବେଷ୍ଟ ଅନ୍ ଦ ହର୍ସ, ଆଚ୍ଛା, ତ ଡିପେଣ୍ଡ କରେ ଭାଇରସ୍ ଗୋଟେ ପ୍ଲାଣ୍ଟ ହେଇପାରେ, ବ୍ୟାକ୍ଟେରିଆଲ୍ ଭାଇରସ୍ ହେଇପାରେ, ମାନେ ଯେ ବ୍ୟାକ୍ଟେରିଆ ଉପରେ ଆଟାକ୍ କରେ, ତୁମର ଏନିମଲ୍ ଉପରେ ଆଟାକ୍ କରେ, ତ ସେଇଟା କ'ଣ କୁହାଯିବ, ଏନିମଲ୍ ଭାଇରସ୍ କୁହାଯିବ। ହେଲା, ତ ପ୍ଲାଣ୍ଟ ଉପରେ ଆଟାକ୍ କଲେ ପ୍ଲାଣ୍ଟ ଭାଇରସ୍, ବ୍ୟାକ୍ଟେରିଆ ଉପରେ ଆଟାକ୍ କଲେ ବ୍ୟାକ୍ଟେରିଆ ଭାଇରସ୍ ବା ବ୍ୟାକ୍ଟେରିଆ ଫେଜ୍ ବୋଲି କୁହାଯାଏ, ଆଉ ଗୋଟେ ଅଛି ଏନିମଲ୍ ଉପରେ ଆଟାକ୍ କରେ। ତ ପ୍ଲାଣ୍ଟଟା ଜେନେରାଲି ସିଙ୍ଗଲ୍ ଷ୍ଟାଣ୍ଡାର୍ଡ ଆରେନ୍ ଥାଏ ଭାଇରସ୍ କେସ୍ରେ, ବ୍ୟାକ୍ଟେରିଆଟା ଜେନେରାଲି ତୁମର ଡବଲ୍ ଷ୍ଟାଣ୍ଡାର୍ଡ ଡିଏନ୍ଏ ଥାଏ, ଏନିମଲ୍ଟା ସିଙ୍ଗଲ୍ ଷ୍ଟାଣ୍ଡାର୍ଡ ହେଇପାରେ ବା ଡବଲ୍ ଷ୍ଟାଣ୍ଡାର୍ଡ ହେଇପାରେ। ହେଲା, ଆରଏନ୍ଏଟା ଆଉ ଡିଏନ୍ଏଟା ଅଲରେଡ଼ି ଥାଏ କ'ଣ ନା ଡବଲ୍ ଷ୍ଟାଣ୍ଡାର୍ଡ ଥାଏ। ହେଲା, ପୁଣି କହିଛି କ'ଣ, ସେ କହିଲା କ'ଣ ନା ପ୍ରୋଟିନ୍ କୋଟ୍ ଇଜ୍ କଲ୍ଡ କ୍ୟାପ୍ସିଡ଼। ହେଲା, ତ ଭାଇରସ୍ର ଉପରେ ଯେଉଁ ପ୍ରୋଟିନ୍ କୋଟ୍ ଥାଇନି ତାକୁ କ'ଣ କୁହାଯାଏ, ତାକୁ କୁହାଯାଏ କ୍ୟାପ୍ସିଡ଼ ବୋଲି କୁହାଯାଏ। ମୋର ନକ୍ଷର ହେଲା ଇମ୍ପୋର୍ଟାଣ୍ଟ, ସବୁ ଏକ ମାର୍କିଆ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମ ଏଣ୍ଟ୍ରାନ୍ସ ଡେଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଫାଷ୍ଟ ଇୟର୍ ପାଠରେ, ଫାଷ୍ଟ ଇୟର୍ରେ କାଉନ୍ସିଲ୍ ଏକ୍ଜାମ୍ ଏତେ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ ଫାଷ୍ଟ ପାଠ ଗୁଡ଼ା, କିନ୍ତୁ ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତୁ ସବୁ ଜିନିଷ ମନେ ରଖିବାକୁ ଟ୍ରାଏ କରିବ। ତ ଏଇଟା କ'ଣ କହିଲି ନା, ଯେଉଁ ପ୍ରୋଟିନ୍ କଟ୍ ଥାଏ ଏଇଟା କ'ଣ କୁହାଯାଏ, ଏଇଟା କୁହାଯାଏ କ୍ୟାପ୍ସିଡ଼ ବୋଲି କୁହାଯାଏ। ତା'ର କାମ କ'ଣ, କଟ୍ର କାମ କ'ଣ କି, ପ୍ରୋଟେକ୍ଟ କରି, ପ୍ରୋଟେକ୍ଟ କରିବ ନା। ହେଲା, ବାହାରେ ଯାହା ବି ଥିବ ସେ କାମ ହେଲା ଗୋଟେ କ'ଣ ନା ପ୍ରୋଟେକ୍ଟ କରିବ। ହେଲା, ତ ଏଇଠି ପ୍ରୋଟେକ୍ଟ ଦ ନ୍ୟୁକ୍ଲିକ୍ ଆସିଡ଼ ମେଡ଼ ଅପ୍ ଅଫ୍ ସ୍ମଲ୍ ସବ୍ୟୁନିଟ୍ସ କଲ୍ କ୍ୟାପ୍ସୋମିୟର୍ସ ହୁଚ୍ ଆର୍ ଏରେଞ୍ଜ ଇନ୍ ହେଲିକାଲ୍ ଅର୍ ପଲିହେଡ୍ରାଲ୍ ଜିଓମେଟ୍ରିକ୍ ଫର୍ମ। ହେଲା, ତ ପ୍ରୋଟିନ୍ କଟ୍ କ'ଣ କୁହାଯାଏ, କ୍ୟାପ୍ସିଡ଼ ବୋଲି କୁହାଯାଏ। ହେଲା, ଆଉ କ'ଣ ଅଛି, ଇଟ୍ ପ୍ରୋଟେକ୍ଟ ଦ ନ୍ୟୁକ୍ଲିକ୍ ଆସିଡ଼। ହେଲା, ନ୍ୟୁକ୍ଲିକ୍ ଆସିଡ଼ ମାନେ ଡିଏନ୍ଏ ହେଇପାରେ କିମ୍ବା ଆରଏନ୍ଏ ହେଇପାରେ, ତ ଭାଇରସ୍ ଭିତରେ ଯାହା ବି ଥାଏ, ଯାହା ବି ଡିଏନ୍ଏ ଆରଏନ୍ଏ ନ୍ୟୁକ୍ଲିକ୍ ଆସିଡ଼ ଭାବରେ ଥାଏ, ତାକୁ କ'ଣ କରେ, କ୍ୟାପ୍ସିଡ଼ଟା ପ୍ରୋଟେକ୍ଟ କରେ, ବୁଝିପାରିଲ। ପୁଣି କହିଛି ଆଉ କେମିତି, ଆଉ କେମିତି ତିଆରି ହେଇଥାଏ ନା, ମେଡ଼ ଅପ୍ ଅଫ୍ ସ୍ମଲ୍ ସବ୍ ୟୁନିଟ୍ କଲ୍ଡ କ୍ୟାପ୍ସୋମିୟର। ହେଲା, କ୍ୟାପ୍ସୋମିୟର ଦ୍ୱାରା ସେ ତିଆରି ହୁଏ। ହେଲା, ଆଚ୍ଛା, ଭାଇରସ୍ଙ୍କ ଡିଜିଜେସ୍ ସଚେଜ୍ ମମ୍ପ, ସ୍ମଲ୍ ପକ୍ସ, ହର୍ପେସ୍ ଇନ୍ଫ୍ଲୁଏଞ୍ଜା ଆଉ ଏଡ୍ସ ଇନ୍ ହ୍ୟୁମାନ୍। ହେଲା, ଭାଇରସ୍ କ'ଣ କରେ ନା ଡିଜିଜ୍ କଜ୍ କରେ। ହେଲା, କ'ଣ କ'ଣ, ମମ୍ପସ୍ କରେ, ସ୍ମଲ୍ ପକ୍ସ କରେ, ହେଲା, ହର୍ପିସ୍ ଇନ୍ଫ୍ଲୁଏଞ୍ଜା କରେ ଆଉ ଏଡ୍ସ କରେ ହ୍ୟୁମାନ୍ କେସ୍ରେ, ବୁଝିପାରିଲ। ଏଇଟା ଭାଇରସ୍ ଦ୍ୱାରା ମେନ୍ଲି ଏଫେକ୍ଟ ଥାନ୍ତି। ହେଲା, ଭାଇରସ୍ ତିଆରି କି ଥାଉ। ହେଲା, ତୁମ ନେକ୍ସଟ